ଏବେ ବର୍ତ୍ତମାନ ସୂଚନା ମିଳୁଛି କି ନୂଆଦିଲ୍ଲୀ, ମୌସୁମୀ ଦେଶର ଅଧିକାଂଶ ରାଜ୍ୟରେ ବିଦାୟ ନେଉଛି, କିନ୍ତୁ ପୁଣି ଥରେ କିଛି ରାଜ୍ୟରେ ପାଗ ବଦଳିବାକୁ ଯାଉଛି। ପାଣିପାଗର ସୂଚନା ଅନୁଯାୟୀ ଆଜି ଅର୍ଥାତ୍ ଗୁରୁବାର 13 ଅକ୍ଟୋବର ଦିଲ୍ଲୀ, ଏନଆରସି ସମେତ ଉତ୍ତର ପ୍ରଦେଶରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ସୂଚନା ଅନୁଯାୟୀ ହିମାଚଳ ପ୍ରଦେଶରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ସୂଚନା ମିଳୁଛି କି ପାଣିପାଗର ସୂଚନା ଅନୁଯାୟୀ ରାଜଧାନୀ ଗୁରୁବାର ଦିନ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରେ ଦିଲ୍ଲୀ, ଏନଆରସି ଥଣ୍ଡା ବଢିବାର ସମ୍ଭାବନା ରହିଛି। ଯଦି ଆମେ ତାପମାତ୍ରା ବିଷୟରେ କହିବା, ଗୁରୁବାର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ହେବ ବୋଲି ଆଶଙ୍କା କରାଯାଉଛି। ହିମାଚଳ ପ୍ରଦେଶରେ ବର୍ଷା ମଧ୍ୟ ଭଲ ହୋଇପାରେ। ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ରାଜ୍ୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଇଏମଡି ଅନୁଯାୟୀ ଗୁରୁବାର ଅକ୍ଟୋବର 13 ତାରିଖରେ ତାମିଲନାଡୁରେ କେତେକ ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ କର୍ଣ୍ଣାଟକ ଏବଂ କେରଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେବ।